ଜୟ ଜଗନ୍ନାଥ। ସ୍ୱାଗତମ ସମସ୍ତଙ୍କୁ, ନମସ୍କାର। ଆଜି ପୁଣି ଥରେ ସେଇ ସଂସ୍କୃତର କେତୋଟି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମମ୍ମଟମତି ପଦଦୋଷାଃ କତି ବିଧାଃ? ଆଚାର୍ଯ୍ୟ ମମ୍ମଟଙ୍କ ମତାନୁସାରେ କେତୋଟି ପଦଦୋଷ ରହିଛି? ଅପସନ୍ ରହିଛି 15, 17, 16, 21। ଏକ ଶ୍ଲୋକ ରହିଛି କାବ୍ୟ ପ୍ରକାଶରେ, ମମ୍ମଟ ନିଜେ ସ୍ୱୟଂ ଲେଖିଛନ୍ତି। ଏଥିରେ 16ଟି ପଦଦୋଷ ରହିଛି। ଏହାକୁ ମୁଁ ରେଖା ମାଧ୍ୟମରେ ସଂକେତ ଦେଇଛି। ସମସ୍ତେ ଶ୍ଲୋକ ଜାଣିବାକୁ ଚାହିଁଲେ ଏହାକୁ ଜୁମ୍ କରି ଶ୍ଲୋକକୁ ପଢ଼ିବେ। 16ଟି ଦୋଷ ରହିଛି, ତେଣୁ ଏହାର ସଠିକ୍ ଉତ୍ତର ହେବ 16। ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନକୁ। ବ୍ୟାକରଣ ବିଭାଗରୁ ଏହି ପ୍ରଶ୍ନଟି ଆସିଛି। କୃ ଧାତୁରେ ନୁଲ୍ ପ୍ରତ୍ୟୟ ଇତ୍ୟତ୍ର ପୂର୍ଣ୍ଣପଦం ସ୍ୟାତ୍। ଅର୍ଥାତ୍ କୃ ଧାତୁରେ ନୁଲ୍ ପ୍ରତ୍ୟୟ ହେଲେ କେଉଁ ପଦଟି, କେଉଁ ଶବ୍ଦଟି ନିଷ୍ପନ୍ନ ହେବ? କର୍ତ୍ତବ୍ୟ। କର୍ତ୍ତବ୍ୟ ହେଉଛି କୃ ଧାତୁରେ ତବ୍ୟ ପ୍ରତ୍ୟୟ। କର୍ତ୍ତା, କୃ ଧାତୁରେ ତୃଜ୍ ପ୍ରତ୍ୟୟ। କରଣମ୍, କୃ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ। କାରକ ହେଉଛି କୃ ଧାତୁରେ ନ୍ୟୁଲ୍ ପ୍ରତ୍ୟୟ। ତାର ପ୍ରକ୍ରିୟା ଏହିପରି ରହିଛି। କୃ ଧାତୁରେ ନ୍ୟୁଲ୍ ପ୍ରତ୍ୟୟ, ହଲନ୍ତ୍ୟମ ସୂତ୍ର ଅନୁସାରେ ଲ ର ଇଦ୍ ହୁଏ। ଚୁଟୁ ସୂତ୍ର ଅନୁସାରେ ଣ କାର ଇଦ୍ ହୁଏ। ତସ୍ୟ ଲୋପ ଅନୁସାରେ ଏହି ବର୍ଣ୍ଣମାନଙ୍କର ଲୋପ ହୁଏ। ଅଚୋନ୍ନୀତି ସୂତ୍ର ଅନୁସାରେ କୃ ଯେଉଁ ରୋକା ରହିଛି ତାର ବୃଦ୍ଧି ହୁଏ, କାର ହୁଏ। ଏବଂ ୟୁଆରୁ ନାକଉ ସୂତ୍ର ଅନୁସାରେ ବୁର ଅକ ଆଦେଶ ହୁଏ, ଯାହାଫଳରେ କାରକ ପଦଟି ନିଷ୍ପନ୍ନ ହୁଏ। ଏହାକୁ ଅଧିକ ଜାଣିବା ପାଇଁ ଚାହିଁଲେ ଏହି ସୂତ୍ର ଯେଉଁ ପାଣିନି ଯେଉଁ ଅଷ୍ଟାଧ୍ୟାୟୀ ସୂତ୍ର ରଚନା କରିଛନ୍ତି, ପାଖାପାଖି 4000ଟି ସୂତ୍ର, ସେହି ସୂତ୍ର ମାଧ୍ୟମରେ ହିଁ ସବୁ ପଦ, ସମସ୍ତ ପଦ ନିଷ୍ପନ୍ନ ହୋଇଥାଏ। ଅଧିକ ଜାଣିବାକୁ ଚାହିଁଲେ ଏହାର ଆଉ ଗୋଟିଏ ଭିଡ଼ିଓ ରହିଛି, ସେ ଭିଡ଼ିଓରେ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ତାହାକୁ ଜାଣିବା। ଏହାର ଉତ୍ତର ହେବ କାରକ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ନବନୀତାତ୍ ଘୃତମ୍ ଉତ୍ପାଦ୍ୟତେ ଇତ୍ୟତ୍ର ପଞ୍ଚମୀ କେନ ସୂତ୍ରେଣ? ଅର୍ଥାତ୍ ଯେଉଁ ବାକ୍ୟ ଦିଆଯାଇଛି, ନବନୀତାତ୍ ଘୃତମ୍ ଉତ୍ପାଦ୍ୟତେ, ଯେଉଁ ନବନୀତାତ୍ ରହିଛି ପଞ୍ଚମୀ ବିଭକ୍ତି, କେଉଁ ସୂତ୍ର ବଳରେ ପଞ୍ଚମୀ ବିଭକ୍ତି ହୋଇଛି? ଏହା ହିଁ ପ୍ରଶ୍ନର ପ୍ରଶ୍ନ। ଅପସନ୍ ଚାରୋଟି ରହିଛି। ବାରଣାର୍ଥାନମ୍ ଇପ୍ସିତଃ, ଆଖ୍ୟାତୋପୟୋଗେ, ପରାଜୟର ଷୋଢ଼ଃ, ଜାନିକର୍ତ୍ତୁଃ ପ୍ରକୃତିଃ। ବାରଣାର୍ଥାନମ୍ ଇପ୍ସିତଃ, ଆମେ ସମସ୍ତେ ଜାଣିଛେ କର୍ତ୍ତାର ଇପ୍ସିତ ସ୍ଥାନରେ ଦ୍ୱିତୀୟ ବ୍ୟକ୍ତି ହୁଏ। ତା ପାଇଁ ସୂତ୍ର ରହିଛି କର୍ତ୍ତୁଃ ଇପ୍ସିତତମଃ କର୍ମଃ। ଅର୍ଥାତ୍ କର୍ତ୍ତାର ଇପ୍ସିତ ସ୍ଥାନରେ କର୍ମ ହୁଏ, ଦ୍ୱିତୀୟ ବ୍ୟକ୍ତି ହୋଇଥାଏ। କିନ୍ତୁ ବାରଣାର୍ଥାନମ୍ ଇପ୍ସିତଃ, ବାରଣାର୍ଥକ ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ସ୍ଥାନରେ ପଞ୍ଚମୀ ବ୍ୟକ୍ତି ହୁଏ। ଏହା ହିଁ ପ୍ରଥମ ଅପସନ୍ର ଆଭିମୁଖ୍ୟ। ଦ୍ୱିତୀୟ ଅପସନ୍ ରହିଛି ଆଖ୍ୟାତ ଉପୟୋଗେ। ଏଠା ଏହି ସୂତ୍ରରେ ଦୁଇଟି ପଦ ରହିଛି, ଆଖ୍ୟାତ ଉପୟୋଗେ। ଅର୍ଥାତ୍ ଆଖ୍ୟାତର ଅର୍ଥ ହେଉଛି ବକ୍ତା, ଗୁରୁ, ଅର୍ଥାତ୍ ଯିଏ କହେ। ଉପୟୋଗର ଅର୍ଥ ହେଉଛି ନିୟମପୂର୍ବକ ଅଧ୍ୟୟନ କରିବା। ଅର୍ଥାତ୍ ନିୟମପୂର୍ବକ ଗୁରୁଙ୍କ ଠାରୁ ଆମେ ଯେଉଁ ଅଧ୍ୟୟନ କରୁ, ସେ କ୍ଷେତ୍ରରେ ଆଖ୍ୟାତ ଉପୟୋଗ ସୂତ୍ର ବଳରେ ଆମେ ପଞ୍ଚମୀ ବିଭକ୍ତି କରିପାରିବା। ଉଦାହରଣ ରହିଛି ଉପାଧ୍ୟାୟାତ୍ ଅଧୀତେ ପରାଜୟର ଷୋଢ଼ଃ। ତୃତୀୟ ଅପସନ୍ ରହିଛି ପରାଜୟର ଷୋଢ଼ଃ, ପରାଜେଃ ଅଷୋଢ଼ଃ। ଅଷୋଢ଼ର ଅର୍ଥ ହେଉଛି ଅସହ୍ୟ। ପରା ଉପସର୍ଗ ଜି ଧାତୁ, ଅସହ୍ୟ ଅର୍ଥରେ ଯଦି ଆମେ ପ୍ରୟୋଗ କରିବା ତାହେଲେ ସେଠାରେ ପଞ୍ଚମ ବିଭକ୍ତି ହୁଏ। ଅଧ୍ୟୟନାତ୍ ପରାଜୟତେ, ଅଧ୍ୟୟନରୁ ସେ ପରାଜିତ ବା କ୍ଳାନ୍ତ ହେଉଛି, ଏହିପରି ଅର୍ଥରେ ଆମେ ପଞ୍ଚମ ବିଭକ୍ତି କରିବା। ଏହା ସଂକ୍ଷିପ୍ତରେ ମୁଁ କେବଳ ପ୍ରତ୍ୟେକ ଅପସନ୍ର ସଂକ୍ଷିପ୍ତରେ ତାର ଅର୍ଥ କହିଯାଉଛି। ଏହାକୁ ବ୍ୟାକରଣ ବିଭାଗରେ କାରକ ବିଭକ୍ତି ପଢ଼ ଯେଉଁ ସମୟରେ ଆଲୋଚନା କରିବା, ସେଠାରେ ବିସ୍ତୃତ ଭାବରେ ଆଲୋଚନା କରିବା। ଜନିକର୍ତ୍ତୁଃ ପ୍ରକୃତିଃ, ଜନିକର୍ତ୍ତୁଃ ପ୍ରକୃତିଃ, ଅର୍ଥାତ୍ ଉତ୍ପତ୍ତି ବା ଜାତ ଅର୍ଥରେ ତାର କାରଣ ଯାହାଠାରୁ ସେ ଜାତ ହୁଏ ସେଠାରେ ପଞ୍ଚମ ବିଭକ୍ତି ହୋଇଥାଏ। ଉଦାହରଣ ରହିଛି ବ୍ରହ୍ମଣଃ ପ୍ରଜାଃ ପ୍ରଜାୟନ୍ତି। ପ୍ରତ୍ୟେକ ଅପସନ୍ର ଅର୍ଥ ଆମେ ଜାଣିବା ନା। ବର୍ତ୍ତମାନ ପ୍ରଶ୍ନ ହେଉଛି ନବନୀତାତ୍ ଘୃତମ୍ ଉତ୍ପାଦ୍ୟତେ, ନବନୀ ଠାରୁ ଘୃତ ଉତ୍ପନ୍ନ ହେଉଛି। ଅର୍ଥାତ୍ ସମସ୍ତେ ଏହାର ଉତ୍ତର ଜାଣିସାରିବେଣି। ଚତୁର୍ଥ ଯେଉଁ ଅପସନ୍ ଯେଉଁ ରହିଛି ଜନି କର୍ତ୍ତୁଃ ପ୍ରକୃତି, ଜନି ଅର୍ଥାତ୍ ଜନ୍ ଧାତୁ, ଜନ୍ମ ଅର୍ଥରେ ଉତ୍ପତ୍ତି ଅର୍ଥରେ ଆମେ ପଞ୍ଚମବିଭକ୍ତି କରିଥାଉ। ଏହା ହିଁ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ଶୋକାତ୍ ଡ୍ୟାକ୍ସ ଆଗତମ୍ ଶୀଲତ୍ୱମ୍ ଶ୍ଲୋକତ୍ୱମ୍ ଶୋଚ୍ୟତମ୍ ଶୋକତ୍ୱମ୍। ଏହା ଏକ ଶ୍ଲୋକ ରହିଛି ଆନନ୍ଦବର୍ଦ୍ଧନ ଧନ୍ୟାଲୋକକାର ଆନନ୍ଦବର୍ଦ୍ଧନ ଧନ୍ୟାଲୋକରେ ସେ ଏକ ଶ୍ଲୋକ ଦେଇଛନ୍ତି ବାଲ୍ମୀକିଙ୍କ ରାମାୟଣ ବିଷୟ ଉପରେ। କାବ୍ୟସ୍ୟାତ୍ମା ସ ଏବାର୍ଥଃ ତଥା ଚ ଆଦିକବେଃ ପୁରା କ୍ରୌଞ୍ଚଦ୍ୱୟ ବିଉଦ୍ଗୋଥଃ ଶୋକଃ ଶ୍ଲୋକତ୍ୱମାଗତଃ। ଯେଉଁ ସମୟରେ ସେଇ ବାଲ୍ମୀକି ସ୍ନାନ ସାରିବା ସମୟରେ ଯେଉଁ ଆସୁଥିଲେ ଏବଂ ସେ କ୍ରୌଞ୍ଚଦ୍ୱୟ ପକ୍ଷୀର ଯେଉଁ ବେଉରେ ଏକ ବ୍ୟାଧ ଯେଉଁ ପକ୍ଷୀ ପୁରୁଷ ପକ୍ଷୀଟିକୁ ବଧ କରିଦେଲା, ତାର ଶୋକରେ ତାକୁ ସେଇ ଘଟଣାକୁ ଦେଖି ବାଲ୍ମୀକି ଶୋକ କରିଥିଲେ। ସେ ଶୋକରୁ ହିଁ ଶ୍ଲୋକ ଆରମ୍ଭ ହେଲା, ଯାହାକି ରାମାୟଣ ଆରମ୍ଭ ହେଲା ବୋଲି କୁହାଯାଏ। ତେଣୁ ଏଠାରେ ଯେଉଁ ଶ୍ଲୋକର ଅନ୍ତିମରେ ଦେଖନ୍ତୁ ଶୋକଃ ଶ୍ଲୋକତ୍ୱମ୍ ଆଗତଃ, ଶୋକଃ ଶ୍ଲୋକତ୍ୱ ଆଗତଃ। ତେଣୁ ଏଠାରେ ରହିବ ଶ୍ଲୋକତ୍ୱମ୍, ଅପସନ୍ 2 ୟାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ୍ अपि ଗରୀୟସୀ ଇତି କେନ ଉକ୍ତମ୍। ଏହା ଏକ ବଢ଼ିଆ ପ୍ରଶ୍ନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଏହି ଉକ୍ତିଟିକୁ କିଏ କହିଥିଲେ? ଭରତ, ଶ୍ରୀରାମ, ବିଭୀଷଣ, ଇନ୍ଦ୍ରଜିତ। ସମସ୍ତେ ଆମେ ଜାଣିଛା ଯେଉଁ ସମୟରେ ରାବଣର ବଧ ହେଲା ଏବଂ ଶ୍ରୀରାମଚନ୍ଦ୍ର ସମସ୍ତେ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଦେବୀ ଅଯୋଧ୍ୟା ଆସିବା ସମୟରେ ଲକ୍ଷ୍ମଣ ତାଙ୍କୁ କହିଥିଲେ ଯେ ହେ ପ୍ରଭୁ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ, ଲଙ୍କା ତ ସ୍ୱର୍ଣ୍ଣମୟୀ ଲଙ୍କା, ଏଠାରେ ଆମେ ଆଉ ରହିବା କାହିଁକି, ଆଉ ଯିବା। ସେ ସମୟରେ ଶ୍ରୀରାମ ନିଜେ ଲକ୍ଷ୍ମଣଙ୍କୁ କହିଥିଲେ। କ'ଣ କହିଥିଲେ? ବାଲ୍ମୀକି ରାମାୟଣରେ ଶ୍ଲୋକଟି ରହିଛି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ଯଦିଅପି ଅପି ଯଦ୍ୟପି ଲଙ୍କା ସ୍ୱର୍ଣ୍ଣମୟୀ, ସୁନାରେ ହିଁ ଲଙ୍କା ତିଆରି, ତଥାପି ହେ ଲକ୍ଷ୍ମଣ ନ ମେ ରୋଚତେ, ମୋତେ ଏହା ମାନେ ଯଦିଅପି ସୁନାରେ ତିଆରି ସୁବର୍ଣ୍ଣରେ ତିଆରି ତଥାପି ମୋର ଏହାକୁ ମନେ ଯାଉନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଏବଂ ଜନ୍ମଭୂମି ସର୍ବଠାରୁ ମଧ୍ୟ ମହାନ। ତେଣୁ ଉକ୍ତ ବାକ୍ୟଟି ଶ୍ରୀରାମଚନ୍ଦ୍ର କହିଥିଲେ। ଏହାର ଉତ୍ତର ରହିବ ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ ରହୁଛି ରଘୁବଂଶ ମହାକାବ୍ୟେ କତି ରାଜ୍ୟಂ ବିଷये ବର୍ଣ୍ଣିତम् अस्ति। ରଘୁବଂଶ ମହାକାବ୍ୟ ମହାକବି କାଳିଦାସଙ୍କର ବିରଚିତ ଏ ଉକ୍ତ କାବ୍ୟରେ କେତୋଟି ରାଜାଙ୍କ ବିଷୟରେ ବର୍ଣ୍ଣନା ରହିଛି? ପ୍ରଥମେ ତ ରହିଛି ଦିଲୀପ, ଏହା ସମସ୍ତେ ଜାଣିଥିବେ, ତଥାପି ଏହାର ଉତ୍ତର ରହୁଛି, ଏହାର ଉତ୍ତର ରହିବ 29ଟି। କିଏ କିଏ ରାଜା ଥିଲେ? ପ୍ରଥମେ ଦିଲୀପଙ୍କ ବିଷୟରେ ବର୍ଣ୍ଣନା ରହିଛି, ଗୋସେବା କଲେ, ତାଙ୍କ ପରେ ତାଙ୍କର ପୁତ୍ର ଜାତ ହେଲେ ରଘୁ, ତାଙ୍କର ପୁତ୍ର ଅଜ, ତାଙ୍କର ପୁତ୍ର ଦଶରଥ, ତାଙ୍କ ପରେ ରାମ, ତାଙ୍କ ପରେ ଲବକୁଶ ଆସିଛନ୍ତି ଦୁଇ ଭ୍ରାତା। ତାପରେ ଏହିପରି 22ଟି ରାଜାଙ୍କ ବିଷୟରେ ବର୍ଣ୍ଣନା କରିସାରିବା ପରେ ଅନ୍ତିମରେ ଅଗ୍ନିଦେବଙ୍କ ରାଜାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ। ତେଣୁ ଏହାର ଉତ୍ତର ରହିବ 29ଟି। ଏହିପରି ଭାବରେ ଏହି କ୍ୱେଶ୍ଚିନ୍ ଏତୋଟି ଆଜି ଆଲୋଚନା କରାଗଲା। ପୁଣି ଅନ୍ୟ ଏକ ଭିଡ଼ିଓରେ ଆଉ କେତୋଟି କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଆଉ ଯଦି କେଉଁ କ୍ୱେଶ୍ଚିନ୍ ଭଲ ଲାଗୁଛି, କାହା ମାନେ କେଉଁଟା ବୁଝା ପଡ଼ୁନାହିଁ କିମ୍ବା ଆଉ କ'ଣ କଲେ ଠିକ୍ ଆସିବ, ତାହା କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।